ଭୁବନେଶ୍ୱର ସ୍ଥିତ ମଞ୍ଚେଶ୍ୱର ପାଖ ରେଲ ଲାଇନ ମୁଣ୍ଡା ବସ୍ତିର ରାଜେନ୍ଦ୍ର ପ୍ରଧାନ ଓ ମଙ୍ଗୁଳି ପ୍ରଧାନଙ୍କ ପରିବାର। ରାଜେନ୍ଦ୍ର ପେଶାରେ ଜଣେ ଖଟିଖିଆ ମଜୁରିଆ, ଦୁଇ ସନ୍ତାନକୁ ନେଇ ପରିବାର, 18 ବର୍ଷର ଝିଅ ତାରିଣୀ ଓ 15 ବର୍ଷର ପୁଅ ଶମ୍ଭୁ। ଏବେ କିନ୍ତୁ ଜୀବନ କ'ଣ ବୁଝିବା ଆଗରୁ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ତାରିଣୀ ଓ ଶମ୍ଭୁ। ତାରିଣୀର ଜନ୍ମବେଳୁ ହିଁ ମୁହଁରେ ମାଂସ ବଢ଼ି ଚାଲିବା ସହ ଗୋଟିଏ ଆଖିକୁ ଦେଖାଯାଉନି। ସ୍ୱଳ୍ପ ରୋଜଗାରରେ ପେଟରୁ କାଟି ଅସ୍ତ୍ରୋପଚାର କରିଥିଲେ ଏ ଦୁଃଖୀ ବାପା ମା, କିନ୍ତୁ ସେଥିରେ ବି କୌଣସି ସୁଫଳ ମିଳିନଥିଲା। ସେଭଳି ପୁଅ କଥା ବି ନ କହିଲେ ଭଲ, କାହିଁକିନା ପୁଅ ଶମ୍ଭୁ ପିଲାବେଳେ ଖେଳିବା ସମୟରେ ହିଁ କୌଣସି କାରଣରୁ ପଡ଼ିଯାଇ ଗୋଡ଼ ତ ଅଚଳ ହୋଇଥିଲା, ଏହାପରେ ଏବେ ତାର ଆଖିକୁ ବି ଆଉ ଦେଖାଯାଉନି। ପାଠପଢ଼ା ବ୍ରେଲ ଅକ୍ଷର ଆମେ ଯେଉଁ ହାତ ମାରି ପଢ଼ିବୁ ଯେଉଁ ବ୍ରେଲ ଆମର, ସେ ଆମ କଷ୍ଟ ତ ହେଉଛି, ସାଙ୍ଗସାଥି ହୁଏ ତ ମିଶିପାରୁନି। ଆଉ ମୁଁ ତ ଚାହୁଁଥିଲି ଦେଖିବା ପାଇଁ, ମୁଁ ଦେଖିପାରୁନି। କାଲି ଡକ୍ଟର ପାଖକୁ ଯାଇଥିଲି, ଡକ୍ଟର ମନା କଲେ, କହିଲେ ଆଖି ଆଉ ହେବନି ବୋଲି। ମୋତେ ଇଚ୍ଛା ଅଛି ମୁଁ ସାଙ୍ଗମାନଙ୍କ ସହିତ ମିଶିପାରେ, ମୋ ଆଖି ମୁଁ ଦେଖିପାରେ ବୋଲି ଚାହିଁଛି। ମୁଁ ଗୋଟେ ଭଲ ପାଠ ପଢ଼ିବି, ଭଲ ମଣିଷ। ଏବେ ପରିବାର ଛାତି ଉପରେ ପଥର ଥୋଇ ବଞ୍ଚୁଛନ୍ତି। ଶମ୍ଭୁର ଦୁଇଟି ଯାକ ଆଖିକୁ ଦେଖାଯାଉନି, ଏବେ ସେ ଷଷ୍ଠ ଶ୍ରେଣୀରେ ପଢ଼ୁଛି। ତାରିଣୀର ଗୋଟିଏ ଆଖିକୁ ଦେଖା ନଯିବାରୁ ନବମ ଶ୍ରେଣୀରୁ ହିଁ ପାଠପଢ଼ାରେ ଡୋରି ଲାଗିଥିଲା। ଦାରିଦ୍ର୍ୟର କଷାଘାତ ଭିତରେ ଝୁଣି ହେଉଥିବା ଏହି ପରିବାରକୁ ସରକାରର ସହାୟତା ବି ଏବେ ସାତ ସପନ। ତେବେ କେମିତି ହେବ ଦୁଇ ସନ୍ତାନଙ୍କ ଚିକିତ୍ସା, ସେ ନେଇ ଚିନ୍ତାରେ ପରିବାର। ସମସ୍ତେ ପଚାରନ୍ତି, ମୁଁ କହେ ମୁଁ ତ ସେତେବେଳେ ପିଲା ଥିଲି, ମୁଁ କେମିତି ଜାଣିବି। ହଁ, ମାଆ କୁହନ୍ତି ତୁ ପିଲାଟା ଥିଲୁ ସେତେବେଳେ ଦାଗ ଥିଲା ଟିକେ ଗାଲରେ, ଆଉ ତୁ ଯେତେ ବଢି ବଢି ଗଲୁ ସେ ମାଂସ ସେତେ ବଢି ବଢି ଗଲା। ନାଇଁ କାଟୁନଥିଲା, ସେ ନାଇଁ କାଟୁନି, ସେ ମାନେ ଗାଲରେ ମାଂସ ବଢିବା ଯେ ଗୁରୁ ଆଖି ଟିକେ ଝାପସାପସ ଦେଖାଯାଏ, ଦେଖାଯାଉନି। ନାଇଁ ଝାପସାପସ ଟିକେ ଦେଖାଯାଏ, ଟାଣି ହେଇକି ରହୁଛି ନା, ସେଥିପାଇଁ ମୋତେ ଝାପସାପସ ଦେଖାଯାଏ ଟିକେ। ହେଲେ ଭାଇ ମୁଁ ଯାଇଥିଲୁ ଡକ୍ଟର, କଟକରୁ ଆସିଥିଲେ ଡକ୍ଟର। ଡକ୍ଟର କହିଲେ ଆଉ ଭାଇର ଆଖି ତ ହେଇପାରିବନି, ଦୁଇ ଥର ଅପରେସନ୍ ହେଇଛି ଭାଇର ନା, ଆଉ ଆଖିଟା ନଷ୍ଟ ହୋଇଯାଇଛି, ଆଉ ମୋର ହେଲେ ହେଇପାରିବ ପ୍ଲାଷ୍ଟିକ୍ ସର୍ଜରୀ କହିଲେ, ଜଙ୍ଘରୁ ମାଂସ ନେଇକି ଲଗେଇଲେ ହେଇପାରିବ। ବେଳେବେଳେ ଭାବିଲୁ କଷ୍ଟ ଲାଗେ, ଏମିତି କ'ଣ ପାଇଁ ଭଗବାନ ମୋତେ ଦେଲେ, ମୁଁ କ'ଣ କରିଥିଲି ଆର ଜନ୍ମରେ କହିଲି। ସତ ଅଛି ଯେହେତୁ ମୋ ବଡ଼ ଭାଇ ଆଖି ଇଏ, ଆଉ ସେ କିଛି କହିବା ପାଇଁ ତ ବାପା ମାଆଙ୍କର ମୁଁ ବଡ଼ ଝିଅ, ତାଙ୍କୁ ମୁଁ ପୋଷିବି। ଆଉ ସମାଜରେ ବହୁ ବଦାନ୍ୟ ସହୃଦୟ ବ୍ୟକ୍ତି ରହୁଛନ୍ତି, ଯେଉଁମାନେ ଏଭଳି ଅସହାୟ ଲୋକଙ୍କୁ ଅନେକ ସମୟରେ ସାହାଯ୍ୟର ହାତ ବଢ଼ାଇଥାନ୍ତି। ଆଉ ଆମେ ଆଶା କରୁଛୁ ରାଜେନ୍ଦ୍ରଙ୍କ ଏ ବିପତ୍ତି ସମୟରେ ଆପଣମାନେ ସହଯୋଗର ହାତ ବଢ଼ାଇବେ। ଆଉ ଯଦି ଆପଣମାନେ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ରାଜେନ୍ଦ୍ରଙ୍କ ବ୍ୟାଙ୍କ ଆକାଉଣ୍ଟର ପୁରା ବିବରଣୀ। ନାମ ରାଜେନ୍ଦ୍ର ପ୍ରଧାନ, ଆକାଉଣ୍ଟ ନମ୍ବର 3862060499 4, IFC କୋଡ୍ SBIN 000737। ତାରିଣୀ ଏବଂ ଶମ୍ଭୁ ଏବେ ଆପଣଙ୍କ ସାହାଯ୍ୟ ଅପେକ୍ଷାରେ। ହୁଏତ ଆପଣଙ୍କ ଟିକେ ସାହାଯ୍ୟ ଆଉ ସହଯୋଗ ମିଳିଗଲେ ଏ ଦୁଇ ଭାଇ ଭଉଣୀଙ୍କ ମୁହଁରେ ଫୁଟିପାରିବ ଚେନ୍ନାଇ ହସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଜିତେନ୍ଦ୍ରଙ୍କ ସହିତ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।